କଟକ ସୁତାହାଟ ଖ୍ରୀଷ୍ଟିଆନ ସାହିରେ ଜମିଜମା ବିବାଦକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ। ଏନେଇ ଉଭୟ ପକ୍ଷଙ୍କ ତରଫରୁ ଲାଲବାଗ ଥାନାରେ ଏତଲା ଦିଆଯାଇଛି। ଫାଦର୍ସ ଡେ ଉପଲକ୍ଷେ ଗୋଟିଏ ପକ୍ଷ ଭୋଜିର ଆୟୋଜନ କରିଥିବା ବେଳେ ଅନ୍ୟ ଏକ ପକ୍ଷ ତାଙ୍କ ଉପରେ ପାଣି ପକାଇ କାର୍ଯ୍ୟକ୍ରମ ବନ୍ଦ କରିଦେଇଥିବାରେ ଥାନାରେ ଅଭିଯୋଗ ହୋଇଛି। ଉକ୍ତ ଜମି ବିବାଦ ନେଇ ବାରମ୍ବାର ଉଭୟ ପକ୍ଷଙ୍କ ମଧ୍ୟରେ ଏପରି ବିବାଦ ଲାଗି ରହିଛି। ଉଭୟ ପକ୍ଷ ଲାଲବାଗ ଥାନାରେ ଏତଲା ଦେଇଛନ୍ତି। ତେବେ ପୋଲିସ ଉଭୟ ପକ୍ଷଙ୍କ ତରଫରୁ ଏତଲା ପଞ୍ଜୀକରଣ କରି ତଦନ୍ତ ଆରମ୍ଭ କରିଛି। ତାର ଶ୍ୱଶୁର ଘରୁ ଆସିକରି ବାପ ଘର ସମ୍ପତ୍ତିରେ ସେ ଥିଲା ତାର ବ୍ୟକ୍ତିଗତ। ପିଲାମାନେ କ'ଣ ଫାଦର ଡେସ୍ ନା କ'ଣ କରିବାକୁ କରିବାକୁ ଚାହୁଁଛନ୍ତି, ଗୋଟେ ଭୋଜି କରିଛନ୍ତି ଏଇ ପୁତୁରା ଘରେ। ସେ ବାଜା ବଜେଇଛନ୍ତି ଘରେ, ଯେଉଁ ଛୋଟ ବାଜା ଥିଲା ବଜାଉଥିଲେ, ହେଲା, ବଜେଇକିରି ସେ ତାର ଖଞ୍ଜା ମୋ ଖଞ୍ଜାକୁ ପଳେଇ ଆଇଲେ, ଫୁଟି ଥୁଆ ହେଇଥିଲା, ତା ଦେହରେ ମଟରରେ ଲଗେଇକିରି ଧୋଇକିରି ଆମର ଖଞ୍ଜାକୁ ପାଣି, ମାନେ ଯେଉଁଠି ସେ ଗାଡ଼ି ରଖିଛି ତାର ଆମର ଖଞ୍ଜାକୁ ପାଣି ପଶିବ, ପଶେଇକିରି ସବୁ ଆମର ପିଲା କେମିତି ଖାଇବେ ବାପା, ସେଇ କଥା ପ୍ରତିବାଦ କଲେ ପିଲାମାନେ। ଆମେ ଆଜି ଜମା ଯିବୁନୁ, ତାକୁ ଆରେଷ୍ଟ କରାଯିବ, ଆମେ ଯିବୁ। ସେ ଯଦିଓ ସେ ତାଙ୍କ ସାଙ୍ଗରେ ଘର କଲା କଣଲା, ସେ କିନ୍ତୁ ପ୍ରତ୍ୟେକ ଦିନ ସକାଳ ପାଇଲେ ଆଜ୍ଞା ଅଶାନ୍ତି, ଆଉ ଏତେ ରଫ୍ ଲାଙ୍ଗୁଏଜ୍ ଆମେ ସେ ଲାଙ୍ଗୁଏଜ୍ ବି ମଧ୍ୟ ୟୁଜ୍ କରିପାରିବୁନି। ସାର୍, ଆମର ଅନୁରୋଧ, ଆମେ ଏଇ ବିଷୟ ନେଇକି ଥାନାର ଦ୍ୱାରସ୍ଥ ଅନେକ ସମୟରେ ହେଲୁଣୁ। ସେ ଲେଡିର ବ୍ୟାକ୍ଗ୍ରାଉଣ୍ଡ ଚେକ୍ କରାଯାଉ, ସିଏ ସାର୍ ଦୁଇଟା ତିନିଟା ମ୍ୟାରେଜ୍ କରିଛି, ତାର ପ୍ରିଭିୟସ୍ ବ୍ୟାକ୍ଗ୍ରାଉଣ୍ଡ ପ୍ରଥମ ଚେକ୍ କରାଯାଉ, ସିଏ କୋଉଠୁ ଏତେ ପଇସା ଆଣୁଛୁ, କୋଉଠୁ ଏତେ ଘର ବନେଇଛି ଯାହା ବି ହଉ, ଆଉ ସିଏ କ'ଣ କରୁଛି। ସାର୍, ସିଏ ଯୋଉଠି ବି ଆ ପୂର୍ବରୁ ଭଡ଼ା ବି ରହିଥିଲା, ସେ ଓନରକୁ, ସେ ଓନର ଅଛନ୍ତି ଅଷ୍ଟ୍ରେଲିଆରେ, ଆପଣ ତାଙ୍କୁ ମଧ୍ୟ ଇନକ୍ୱାରି କରିକି ଜାଣିପାରିବେ।